ভারত মশলা বড় ঘর বড় গুমর কথা না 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 তুই কইলে কইবু মু সেই কথা কই কি লিপির চাপুড়া মারিবা কথাটা তোতে মনে পকাই দেছি বুঝিলু ভণজা সে কথাটা জমা ভুলিলা ভলিয়া কথা নুহরে ওহো মামু সেই কথা বারম্বার কই মো কটা ঘর কাইন চুন দউছ মু তোতে মনে পকাই দেছি তুই যে ভাবুছু বুড়ি তোতে খাইবাকু ডাকি দেলা আউ গোটা পণে তোর হেইগলা আউ তু তাকু ধরিকি মেরু মহেন্দ্র টালি পকাইবু সে কথাটা জমা মতে ঠিকঠাক লাগু নাই রে শুনু তুই যদি সতরে কিছু করিবাকু চাহুছু আগে সে মানুষটাকু ডাক্তারখানারু বিদা কর ଅଣଜା ମୁଁ ଜାଣିଛି ତାଠି ହାତ ମାଇଲେ ବିବେକ କମ୍ପ୍ଲେନ୍ କରିବ ସେଥିପାଇଁ ତୁ ଖାତିର କଲେ ଫସିଯିବୁ ରେ ପଛକୁ ମୋତେ ଜମା କହିବୁନୁ ମାନସ ଡକ୍ଟର ମାନସ ତମେ ଏତେ କଷ୍ଟ କାହିଁ କରୁଛ ମୁଁ ବୁଝିପାରୁନି ଏତେ ଗୁଡ଼େ ମୋ ଦିନ ସରୁନି ତ ସେଇଥିପାଇଁ ପାଟି ତୁଣ୍ଡ ନାହିଁ ଏତ ଖାଇବୁ ଉଠିବୁ ସାନୁ ସତ କହୁଛି ଏଥିରୁ ଯଦି ଛାଡ଼ିଲା ତମକୁ ଖୁଆଇବି ଅପା ଠିକ ଅଛି ତୋ ସ୍ୱାମୀକୁ ଯଦି ଅଇଁଠା ଖୁଆଇବାର ଇଚ୍ଛା ଅଛି ତାହେଲେ ଛାଡ଼ିବି କୌଣସି ରିସ୍କ ନେଇ ପାରିବିନି କମିଶନର ମାଳଦ୍ୱୀପ ହସ୍ପିଟାଲରୁ ବାହାରିଲେ ଯୋଉଠି ରହିବେ ସେଇଠି ତାଙ୍କୁ 24 ଘଣ୍ଟା ପୋଲିସ ସୁରକ୍ଷା ଦିଆଯିବ ଯଦି ମାଳଦ୍ୱୀପ କୋଉଠି ବାହାରକୁ ଯିବାକୁ କହିବ ତାହେଲେ ତାକୁ ସିକ୍ୟୁରିଟି ପ୍ରୋବ୍ଲେମ କରି ଘର ଭିତରେ ରଖିବ ତା ଜୀବନ ଏବେ ତା ପାଇଁ ନୁହେଁ ମୋ ପାଇଁ ବେଶୀ ମୂଲ୍ୟବାନ ହଁ ଶୁଣା ଚେଷ୍ଟା କର ମାଳତୀ ଉପରେ ହେଇଥିବା ଆଟାକ୍ ସାଙ୍ଗରେ ମୋହନର ନାଁ କେମିତି ଯୋଡ଼ି ହେବ ଯାଅ Hi Annie, good morning. Good morning sir. Sir. Yes. Sir. The management is pleased to inform you that your service is no more required in this hospital. Ritesh Chakdev. Annie, Dr. Vivek is where? Operation theater. How long have you been here? There is an operation. There is a little bit of time.
ଓହୋ, ଏ କଥା ଛାଡ଼, ସେ କଥା କୁହ। ବୁଝିଲୁ ଭଣଜା, ତୁ ଯୋଉ ବାଣଟା ଛାଡ଼ିଥିଲୁ ସେଇଟା ପୁରା ଠିକ ନିଶାନାରେ ଯାଇକି ଲାଗିଛି। ତୋ ଅର୍ଡର ପଡିକି ତ ମାନସ ରାଗ ତମତମ ହେଇକି ଏଠୁ ବାହାରିଗଲା। ବିଶ୍ୱାସ କର, ଆଜି ମତେ ପ୍ରଥମ ଥର ପାଇଁ ଲାଗିଲା ତୁ ହଉଛୁ ଏ ହାସ୍ପାତାଲର ମାଲିକ। ହାସ୍ପାତାଲର ମାଲିକ ମ୍ୟାଡାମ, ମାଳତୀ ଦେବୀ ଏବେ ସମ୍ପୂର୍ଣ୍ଣ ସୁସ୍ଥ ତ? ସୁସ୍ଥ ନଥିଲେ ଡକ୍ଟର କ'ଣ ତାକୁ ଘରକୁ ଯିବା ପାଇଁ ଅନୁମତି ଦେଇଥାନ୍ତେ? ମାଳତୀ ଆଜି ହସ୍ପିଟାଲରୁ ଡିସଚାର୍ଜ ହେଉଛି। ମ୍ୟାଡାମ, ତାଙ୍କ ଉପରେ ଆଟାକ୍ କରିଥିବା ଲୋକ ଜଣ କିଏ ସେ ସମ୍ପର୍କରେ ଆପଣ କିଛି କହିବେ? କୋଉ ପ୍ରଶ୍ନର ଉତ୍ତର କାହାଠୁ ମଗାଯାଏ ପ୍ରଥମେ ସେଇଟା ଶିଖନ୍ତୁ, ତାପରେ ମାଇକ୍ ଧରିବେ। ରତ୍ନା ଦେବରାୟ, ଆମ ପ୍ରଶ୍ନକୁ ଏଡ଼େଇ ଚାଲିଗଲେ। ହସ୍ପିଟାଲ ବାହାରେ କଡ଼ା ସୁରକ୍ଷା ବନ୍ଦୋବସ୍ତ ଭିତରେ ମାଳତୀ ଦେବୀ ଯେକୌଣସି ସମୟରେ ହସ୍ପିଟାଲରୁ ବାହାରି ପାରନ୍ତି। ମାଳତୀ ଏବେ ହସ୍ପିଟାଲରୁ ଡିସଚାର୍ଜ ହେଲା। ମୁଁ ଟିଭି ନ୍ୟୁଜରେ ଦେଖୁ। ମାଳତୀ ସହିତ ରେବତୀ ଅଛି, ରିପୋର୍ଟର ଆନନ୍ଦ ଆଚାର୍ଯ୍ୟ ଅଛି, ରତ୍ନା ଦେବରାୟ ଅଛି। କାଇଁ ମାଳତୀର ସ୍ୱାମୀ ମାଧବ ମଙ୍ଗରାଜ ତ କୋଉଠି ଦେଖାଯାଉନି। ସେ କଥା ମୁଁ କେମିତି କହିବି, କୋଉଠି ମାଧବ ବି ପଡ଼ିଛି। ହୁଏତ ମାଳତୀର ଏମିତି ହେଇଛି ବୋଲି ବର୍ତ୍ତମାନ ପର୍ଯ୍ୟନ୍ତ ଜାଣିଛି କି ନାହିଁ ସ୍ୱାମୀ। ସେ ଜାଣିନଥିବ ଏଇଟା ସମ୍ଭବ ନୁହେଁ ମୋହନ। ମାଳତୀ ଉପରେ ଆଟାକ୍ ହେଲା, ସେ ଏତେ ଦିନ ହସ୍ପିଟାଲରେ ପଡ଼ିଲା, ଏକଥା ଟିଭି ନ୍ୟୁଜ ପେପରରେ ସବୁଦିନ ବାହାରୁଛି, ତାପରେ ବି ସେ ଜାଣିପାରିବନି। ନୋ, ଆଇ କ୍ୟାଣ୍ଟ ବିଲିଭ ଦାଟ। ଏବେ ତମେ ମତେ ଯଦି ମାଧବ ମଙ୍ଗରାଜ ସହିତ ଭେଟ ନ କର ତାହେଲେ ମୁଁ ନିଜେ ଯାଇ ଏକଥା ମାଳତୀକୁ ପଚାରିବି। ରଖୁଛି। ରିତେଶ ଗୋଟେ ପ୍ରୋଜେକ୍ଟ ଆରମ୍ଭ କରିଥିଲା, ମନେ ଅଛି? ହସ୍ପିଟାଲ ପ୍ରୋଜେକ୍ଟ ସାର୍, ନଟ୍ ଏକ୍ଜାକ୍ଟଲି ଦ୍ୟାଟ୍। ଆମର ବିଜନେସ୍ ରିଲେଟେଡ୍ ଗୋଟେ ପ୍ରୋଜେକ୍ଟ ସେ ପ୍ରଥମେ ଆରମ୍ଭ କରିଥିଲା। ହସ୍ପିଟାଲ ପ୍ରୋଜେକ୍ଟ ତ ତାପରେ ଆରମ୍ଭ ହୋଇକି ସରିଗଲାଣି, ବଟ୍ ସେ ପ୍ରୋଜେକ୍ଟ କ'ଣ ହେଲା ମୁଁ ତ ଏପର୍ଯ୍ୟନ୍ତ ବୁଝିପାରୁନି। ସାର୍, ସେଇଟା ମୁଁ ଆଜି ଯାଏ ବୁଝିପାରୁନି। କାରଣଟା ହେଲା, ସେ ବିଷୟରେ ସେ କୌଣସି ପ୍ରକାର ଇନଫର୍ମେସନ୍ କାହା ସାଥିରେ ସେୟାର କରିବାକୁ ଚାହୁଁନାହାନ୍ତି। ସେ ପ୍ରୋଜେକ୍ଟରେ କୋଟି କୋଟି ଟଙ୍କା ଖର୍ଚ୍ଚ ହେଲାଣି, ଅଥଚ ତମେ କହୁଛ ସେ କାହା ସାଙ୍ଗରେ ସେୟାର କରୁନି। ଶୁଣ, ମୁଁ ତୁମକୁ ଗୋଟେ ଦାୟିତ୍ୱ ଦେଉଛି, ତମେ ପର୍ସନାଲି ସେ ପ୍ରୋଜେକ୍ଟକୁ ଯାଇ ନିଜେ ଇନ୍ସପେକ୍ଟ କର ଏବଂ ଦେଖ ସେ ପ୍ରୋଜେକ୍ଟ ବର୍ତ୍ତମାନ କେଉଁ ଅବସ୍ଥାରେ ଅଛି। ତାର ଆକ୍ଚୁଆଲ ଫାଇନାନ୍ସିଆଲ ରିପୋର୍ଟ, ଷ୍ଟାଟସ୍ ରିପୋର୍ଟଟା ମୋତେ ଆଣି ନ ଜଣାଇବ ଯାଏ ଆଇ ଏମ୍ ନଟ୍ ଗୋଇଂ ଟୁ ଗିଭ୍ ୟୁ ଏ ସିଙ୍ଗଲ୍ ପାୟର୍। ଓକେ, ଇଟ୍ସ ମାଇ ଅର୍ଡ଼ର ସାର୍। ଖାଲି ସେତିକି ନୁହଁ, ୱିଦାଉଟ୍ ମାଇ ପରମିସନ୍ ତମେ ରିତେଶକୁ ସିଙ୍ଗଲ୍ ପାଇ ବି ଦେବନି। ବଟ୍ ଇଟ୍ ସାର୍, ଇନ୍ସପେକ୍ସନ୍ କରିବା ଦରକାର ନାହିଁ। ହ୍ୱାଟ୍ ଦରକାର ନାହିଁ ମାନେ? ସେ ପ୍ରୋଜେକ୍ଟ କାଗଜ ଗଦା ହେଇ ଫାଇଲ୍ରେ ବନ୍ଧା ହେଇକି ରହିଛି, ସେ ପ୍ରୋଜେକ୍ଟ କେବେ ବି ଆରମ୍ଭ ହେଇନି। ଇଟ୍ସ ଓକେ, କଥାଟା ଯେମିତି ଆମ ଦୁଇ ଜଣଙ୍କ ଭିତରେ ରହେ, ପ୍ୟୁରଲି କନଫିଡେନ୍ସିଆଲ ସାର୍। ଯାଅ। ସେ ପ୍ରୋଜେକ୍ଟ କାଗଜ ଗଦା ହେଇ ଫାଇଲ୍ରେ ବନ୍ଧା ହେଇକି ରହିଛି, ସେ ପ୍ରୋଜେକ୍ଟ କେବେ ବି ଆରମ୍ଭ ହେଇନି।
ମୋତେ ଚାକିରିରୁ ବାହାର କରିବା ପାଇଁ ଅର୍ଡର୍ ଇସ୍ୟୁ ହେଇଛି ଆଉ ସେ ଅର୍ଡର୍ କପିଟା ଏବେ ପକେଟ୍ରେ ଅଛି କିନ୍ତୁ ବୁଝିପାରୁନି ମୋତେ ଚାକିରିରୁ ବାହାର କରିବା ପାଇଁ ଅର୍ଡର୍ କରିବାକୁ ସେ ରିତେଶ ଶବ୍ଦ କିଏ ମାନସ ମୋତେ ଲାଗୁଛି ବିବେକ ଏ ବିଷୟରେ କିଛି ଜାଣିନଥିବେ ସିଏ ତ ଏବେ ଓଟିରେ ଅଛି ଆଉ ସେ ଜାଣିଥିବେ ବୋଲି ମୋତେ କାହିଁ ଲାଗୁନି ଅର୍ଡର୍ ତୁମକୁ କିଏ ଦେଇଛି ରିତେଶ ରିସେପ୍ସନିଷ୍ଟ ମୁଁ ଆସି ପହଞ୍ଚୁ ପହଞ୍ଚୁ ସେ ମୋତେ ଅର୍ଡର୍ ଧରିଦେଲା ମାନସ ମୋତେ ଲାଗୁଛି ୟା ପଛରେ ବି ରିତେଶର କିଛି ଚାଲ ଅଛି ତାର ସେ ଚାଲ କିଛି କାମ କରିବନି ଭାଉଜ ମେ ବି ସେ ବ୍ୟାକ୍ଫାୟାର୍ କରିବ ତୋତେ ଛାଡ଼ ମୁଁ ଏବେ ଯାଉଛି ତୁମକୁ ସେ ଅର୍ଡର୍ କପିଟା ଦେଖେଇଦେବି ଠିକ୍ ଅଛି ରଖୁଛି ବାଏ ରିତେଶ ଡକ୍ଟର ପାତ୍ର କହିଲେ ତମର କୁଆଡ଼େ ମୋ ସାଙ୍ଗରେ କିଛି ଜରୁରୀ କଥା ହେବାର ଅଛି କ'ଣ ହେଇଛି ଦିବେ ମୁଁ ତୁମକୁ ଯାହା କହୁଛି ପ୍ରଥମେ ତୁମେ ଶୁଣ ତାପରେ ରିଆକ୍ସନ୍ ଦେବ ଆକ୍ଚୁଆଲି କଥାଟା ହେଲା ତୁମେ ମୋ ଫ୍ରେଣ୍ଡ ମୋ ସାମ୍ନାରେ ତୁମକୁ କିଏ ଧୋକା ଦେବ ତୁମ ସାଙ୍ଗରେ ବିଶ୍ୱାସଘାତକତା କରିବ ଏଇଟା ମୁଁ ବରଦାସ୍ତ କରିପାରିବି ଧୋକା ମୋତେ ଧୋକା କିଏ ଦେଉଛି ମୋ ସାଙ୍ଗରେ କିଏ ବିଶ୍ୱାସଘାତକତା କରୁଛି ମାନସ ହଁ ସେଇଥିପାଇଁ ମୁଁ ତାକୁ ଚାକିରିରୁ ବାହାର କରିଦେଇଛି ରିତେଶ ମୁଁ ତମ କଥା କିଛି ବୁଝିପାରୁନି ମୋତେ ଲାଗୁଛି ତମର କୋଉଠି କିଛି ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଛି ନୋ ନଟ୍ ଆଟ୍ ଅଲ୍ ବିବେକ ଯଦି ଏଇ ମୁହୂର୍ତ୍ତରେ ତାକୁ ରୋକା ନଯାଏ ତାହେଲେ ତମ ପାରିବାରିକ ଜୀବନ ବର୍ବାଦ ହେଇଯିବ ମୋ ପାରିବାରିକ ଜୀବନ ବର୍ବାଦ ହେଇଯିବ ମାନସ ପାଇଁ ନାଇଁ ରିତେଶ ତମ ସନ୍ଦେହର କିଛି ବି ଆଧାର ନାହିଁ ଆଫ୍ଟର ଅଲ୍ ସେ ମୋ ଭାଇ ଆଉ ତମର ସେଇ ଭାଇ ତମ ବିରୁଦ୍ଧରେ ଲିପିକୁ କହିଲେ ମୁଁ ନିଜ ଆଖିରେ ଦେଖିଛି ଆଉ ଶୁଣିଛି ତାପରେ ହିଁ ମୁଁ ତାକୁ ଚାକିରିରୁ ବାହାର କରିଛି ଦେଖ ବିବେକ ତମେ ଯଦି ମୋ କଥାକୁ ବିଶ୍ୱାସ କରିବାକୁ ଚାହୁଁନଥିବ ତାହେଲେ ଅଲଗା କଥା କିନ୍ତୁ ଗୋଟେ କଥା ଭାବିକି ଦେଖ ମୁଁ ତାକୁ ଚାକିରିରୁ ବାହାର କଲା ପରେ ଏ ବିଷୟକୁ ନେଇ ସେ ତମ ସାଙ୍ଗେ କଥା ହେଲାଣି କିନ୍ତୁ ତମେ ଏବେ ଘରକୁ ଯାଅ ଦେଖିବ ସିଏ ଲିପିକୁ କହୁଥିବ ତମେ ତାକୁ ଚାକିରିରୁ ବାହାର କରିଦେଇଛ ମୁଁ ସିଓର ଯେ ମାନସ ଏବେ ତମରି ଘରେ
ଜେନାପୁରରେ ଗୁଳି ଖାଇଲା ପରେ ଫେଣେ ଆଜି ଏ ଘରକୁ ଆସିପାରିଲି ଖାଲି ତେମେ ଆପଣଙ୍କ ପାଇଁ। ବୁଢ଼ୀ ଠାକୁରାଣୀ କି ଜୀବନ ଯାକ ପୂଜା କରୁଥିଲି, କେବେ ଦେଖିନଥିଲି। ଏଇ ରୂପରେ ଆସିକି ମୋତେ ଘଣ୍ଟ ଘୋଡ଼େଇକି ରଖିଲ। ଥାଉ, ବେଶୀ ବକର ବକର ହନି, ଚୁପ୍ ହେଇକି ଶୋଇବ। ତୁ ଖାଲି ଘରକୁ ଯିବି ଘରକୁ ଯିବି ହେଲୁ ବୋଲି ତତେ ମୁଁ ଏଠିକି ନେଇ ଆସିବି। ଏଠି କିନ୍ତୁ ତତେ ଆମ କଥା ମାନି ଚଳିବାକୁ ପଡ଼ିବ। ନିହାତି ଦରକାର ନ ପଡ଼ିବା ଯାଏ ତୁ ଏ ଖଟରୁ ତଳକୁ ଓହ୍ଲେଇବୁନି। ଯେତେବେଳେ ଖଟରୁ ଓହ୍ଲେଇବୁ ସାଙ୍ଗରେ ରେବ ରହିବ। ମୁଁ ଯାହା କହିଛି ତୋର ମନେ ଅଛି ତ? କହିବି, ଭଲରେ ମାନିଲା ତ ଭଲ, ନହେଲେ ସତ କହୁଛି ଖଟରେ ବାନ୍ଧିଦେବି। ସେଇଆ କର। ନୋ ମା, ସିଏ କହୁଛି ଯେମିତି ତେମେ ଆପଣ ହଁ କରୁଛୁ ସେମିତି ମୋ ଦେହଟାକୁ କଣ ମୁଁ ଜଗିବିନି? ହଁ, ତୁ ଦେହକୁ ଜଗିବୁ, ମୁଣ୍ଡକୁ ପୋକ କାମୁଡ଼ିଲେ ତୁ କେତେବେଳେ କୋଉଠି ଯାଇ ଉଠିବୁ ସେ କଥା ବ୍ରହ୍ମା ବି କହିପାରିବେନି। ନାଇଁ ନାଇଁ, ଏ ପରା ମୋର ସୁନା ଝିଅ, ସେ ମୋ କଥା ନିଶ୍ଚୟ ଶୁଣିବ। ରେବତୀ କଥା ମାନିବୁ? ସାର୍, ଆପଣ ଅପରେସନ୍ ପାଇଁ ରେଡି ହୁଅନ୍ତୁ, ମୁଁ ସପୋର୍ଟ ଷ୍ଟାଫ୍କୁ ପଠାଇବା ବ୍ୟବସ୍ଥା କରୁଛି। ଓକେ, ମାନସ ଅର୍ଡର ପାଇଛ? ହଁ ପାଇଛି। ପଢ଼ିଛ? ପାଇଛି, ହେଲେ ପଢ଼ିବାକୁ ସମୟ ମିଳିନି। ଏଇ ଅର୍ଡ଼ରଟା ନା? ଦ ଅର୍ଡର ଅଫ୍ ୟୋର ବସ୍। କିଏ ବସ୍? ତମେ ଅର୍ଡରଟା ପଢ଼, ଜାଣିଛ ସକାଳୁ ମୁଁ ଏତେ ବିଜି ଯେ ଏପର୍ଯ୍ୟନ୍ତ କେବେ ଚା ବି ପିଇନି, ତାପରେ ଡକ୍ଟର ପାତ୍ରଙ୍କ ସହିତ ବିଜି ହେଇଯିବି, ପଢ଼ିବି କେତେବେଳେ? ଏବେ ତମେ ବିଜି ନୁହଁ, ଟୋଟାଲ ଇଜି। ଏବେ ତମ ପାଖରେ ଖାଲି ସମୟ ହିଁ ସମୟ, ଅର୍ଡର ପଢ଼ ଆଉ ଯାଅ। ମୁଁ ତମକୁ ଚାକିରିରୁ ବାହାର କରିଦେଇଛି। ମୋତେ ଚାକିରିରୁ ବାହାର କରିବା ପାଇଁ ତମେ କିଏ? ମୁଁ କିଏ ମାନେ? ତମେ ତ ମୋତେ ଏଠି ଚାକିରି ଦେଇନଥିଲା, ମୁଁ ଏଠିକି ଡକ୍ଟର ବିବେକ ଅର୍ଡର ଆସିଛି। ଆଉ ଯିବ ମୋ ଅର୍ଡର। ତମେ କିଏ? ଖୁଦା, ଭଗବାନ, ଗଡ୍, କିଏ ତମେ? ତମେ ନିଜକୁ କ'ଣ ବୋଲି ଭାବୁଛ କି? ନା, ମୁଁ ଭଗବାନ ନୁହଁ, ଖୁଦା ନୁହଁ, ଗଡ୍ ନୁହଁ, ସେମାନଙ୍କଠୁ ଆହୁରି ଉପରେ ମାଲିକ। ଏ ହସ୍ପିଟାଲ ମାଲିକ। ମାଲିକ କ'ଣ ମନକୁ ମନ? ମୁଁ ତୁମକୁ ମାଲିକ ବୋଲି ମାନିଲେ ସିନା ହବ? ଏ ହସ୍ପିଟାଲରେ ଆଉ ଗୋଟେ ମୁହୂର୍ତ୍ତ ପାଇଁ ବି ମୁଁ ତୁମକୁ ଦେଖିବା ପାଇଁ ଚାହୁଁଛି। ଦେଖୁଛ କାହିଁକି? ଯାଅ, ତୁମ କ୍ୟାବିନ୍ରେ ଯାଇକି ବସ, ମୁଁ ଯାଇକି ତୁମ କ୍ୟାବିନ୍ରେ ଦେଖା କରିଦେବିନି। ମାନସ, ମୁଁ ଏଠିକି
ଡକ୍ଟର ବିବେକ କଥାରେ ଆସିଛି, ଆଉ ଯଦି ଯିବି ତାହେଲେ ଡକ୍ଟର ବିବେକ କଥାରେ ଯିବି। ଆଇ ଡୋଣ୍ଟ କେୟାର ହୁ ୟୁ ଆର୍ ଆଣ୍ଡ ହ୍ୱାଟ୍ ୟୁ ଆର୍ ମାଲିକ।